ରାମଗଡ଼ ଲୋକସଭା ଆସନ ପାଇଁ ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ଏହାପରେ ନିଜ ଜନ୍ମମାଟି ପଦ୍ମପୁର ଉପଖଣ୍ଡ ଗାଇସିଲଟରୁ ସେ ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବରୁ ପଦ୍ମପୁର ବିଧାୟକ ହୋଇଥିଲେ ପ୍ରଦୀପ ପୁରୋହିତ। ସେ ବିଜେପି ଟିକେଟରେ 2014ରୁ 2019 ଯାଏଁ ବିଧାୟକ ଥିଲେ। ଗତ ନିର୍ବାଚନରେ ସେ ହାରି ଯାଇଥିଲେ। ଏବେ ତାଙ୍କୁ ବିଜେପି ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରିବା ପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଦୀପ ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପଦ୍ମପୁର ରିପୋର୍ଟର ଆଦର୍ଶ କୁମାର ନାଥ। ଜନତା ପାର୍ଟି ତରଫରୁ ବରଗଡ଼ରେ ଲୋକସଭା ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ପ୍ରଦୀପ ପୁରୋହିତ ବର୍ତ୍ତମାନ ନିଜ ଜନ୍ମଭୂମିରେ ପଦ୍ମପୁର ସ୍ଥିତ ଗାଇସିଲଟ ବ୍ଲକରୁ ତାଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ? ଦେଖନ୍ତୁ, ଗାଇସିଲଟଟା ଆମର ଜନ୍ମ ମାଟି। ମୋର ବାପା ଅଜା ଏ ମାଟିରେ ଜନ୍ମ ହୋଇଥିଲେ ଏବଂ ଆଜି ବି ଆମର ଘର ଅଛି। ଏଠୁ ଯାଇକି ପାଇକମାଲରେ ଗୋଟେ ଛୋଟିଆ ହୋଟେଲ କରିକିରି ସେଠି ରହିବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ସାଂସଦୀୟ କ୍ଷେତ୍ରରେ ମୋର ନାଁ ଘୋଷଣା ହେଲା ଲୋକସଭା ସାଂସଦ ପାଇଁ, ମୁଁ ନିଷ୍ପତ୍ତି ନେଲି ଯେ ସର୍ବପ୍ରଥମେ ନିର୍ବାଚନ ପ୍ରଚାର ପୂର୍ବରୁ ମୁଁ ନିଜ ଗାଁକୁ ଯିବି, ଗାଁର ଲୋକଙ୍କ ସହ ଭେଟିବି, ଗାଁ ମାଆଠୁ ଆଶୀର୍ବାଦ ନେବି ଏବଂ ଆଜି ଆସିକି ଗାଁର ସମସ୍ତେ ହଜାର ସଂଖ୍ୟାରେ ଲୋକେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଜମା ହୋଇଥିଲେ, ସେଠି ଆଶୀର୍ବାଦ ନେଲି ଏବଂ ଗାଁର ଲୋକେ ବି ବହୁତ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ପାଇକି ଏ ନିର୍ବାଚନ ମଇଦାନରେ ମୁଁ ଓହ୍ଲାଇଛି। ଗାଁର ଲୋକେ ତ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଏକଥା କହୁଛନ୍ତି ଯେ ଗାଇସିଲଟ ଗାଁରୁ ଲୋକସଭା ସାଂସଦ ପାଇଁ ଜଣେ ଯିବା, ଦିଲ୍ଲୀକୁ ଯିବା, ଏଇଟା ଦୂରହ ବ୍ୟାପାର ଥିଲା, ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଏବଂ ଗାଁର ପିଲାଟି ପ୍ରଦୀପ ପୁରୋହିତ ଯଦି ଭାରତୀୟ ଜନତା ପାର୍ଟିରୁ ଜିତିକି ଲୋକସଭାକୁ ଯିବ, ଆମ ଗାଁ ପାଇଁ ସବୁଠାରୁ ବଡ଼ ଗର୍ବ ହେବ। ସେଥିପାଇଁ ଗାଁର ଲୋକେ ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ଏବଂ ଉତ୍ସାହିତ ଅଛନ୍ତି ଏବଂ ଗାଇସିଲଟ ବ୍ଲକର କାର୍ଯ୍ୟକର୍ତ୍ତାମାନେ ବି ବହୁତ ଗାଁରୁ ବହୁତ ସଂଖ୍ୟାରେ ଆସିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ମତେ ଲାଗୁଛି ଗାଇସିଲଟ ଗାଁରୁ ଆଜି ଯେଉଁ ଆଶୀର୍ବାଦ ନେଇକି ମୁଁ ଯାଉଛି, ନିଶ୍ଚିତ ରୂପେ ଲୋକଙ୍କର ବି ଆଶୀର୍ବାଦ ରହିବ ଏବଂ ଭାରତୀୟ ଜନତା ପାର୍ଟି ବହୁ ମତରେ ବରଗଡ଼ ସାଂସଦୀୟ କ୍ଷେତ୍ରରେ ବିଜୟୀ ହେବ। ମା ମାଟିର ପିଲା ଆଜି ଲୋକସଭାରେ ପ୍ରାର୍ଥୀ ହେଇଛନ୍ତି, କାଣା କହିବେ? ଦେଖୁନ୍, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରିଅଛି। ଜଣେ କି ଜନନୀ ଆଉ ଜନ୍ମଭୂମିରେ ଯଦି ଆଶୀର୍ବାଦ ମିଳିଲା, ତାର ବିଜୟ ଅବଶ୍ୟମ୍ଭାବୀ ହେ। ଆଉ କୁନାଦା କି ଜିତିବା ଲାଗି କେହି ଅଟକେଇ ନି ପାରନ୍। ପ୍ରବାସ ସତରେ ସୁନାମି ଭଳିଆ ତାଙ୍କର ବିଜୟ ମାନେ ଉଡି ଚାଲବା। ଟାଣୁଆ ନେତା ତ ଏହାଦେ ଲୋକସଭାରେ ସେ ପ୍ରାର୍ଥୀ ହେଇଛନ୍ତି, କାଣା କହିବେ? ତାଙ୍କର ବିଜୟ ସୁନିଶ୍ଚିତ, ଏହା ହିଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ ସୁନାମି ଭଳିଆ ସେ ଭୋଟିକିରି ଜିତିକରି ଆମର ମା ମାଟିର ନାଁ କେ ଉଜ୍ଜଳ କରିବେ ବୋଲି ଆଶା ଅଛି।